ଆଜି ବନେଇଥିବା ଡାଲମାର ବହୁତ ତାରିଫ କଲେ ସ୍ୱାମୀ। କଣ ହେଇଛି ନା ସକାଳୁ ସକାଳୁ କୋଉଠୁ ଗୋଟେ ପଣସ କଠା ଧରି ଆଣିଲେ ଆଉ ବନେଇବା ପାଇଁ ମତେ କହିଦେଲେ କି ଡାଲମା। ଆଉ ମୋର ତ ଯୋଉ ରୋଷେଇ ସେଥିରେ ପୁଣି ଡାଲମା। ହଉ ଛାଡ, ରେସିପି ଦେଖିକି ମୁଁ ବନେଇବା ଆରମ୍ଭ କରିଦେଲି। ସେଥିପାଇଁ ସୋଲା ଯାଇ, ହରଡ଼ ଯାଇ ଆଉ ମୁଗ ଯାଇକି ଭେଦେଇଦେଲି ଆଉ ପଣସ କଠା ଆଳୁକୁ ପିସ୍ ପିସ୍ କରି କାଟିଦେଲି। ତାପରେ ପ୍ରେସର କୁକରରେ ଟିକେ ପଣସ କଠା ଆଉ ଆଳୁକୁ ଟିକେ ତେଲ ଦେଇକି ବହୁତ ସମୟ ଭାଜିଦେଲି। ଭାଜି ସାରିଲା ପରେ ରଖିଥିବା ଡାଲିକୁ ତା ଦେହରେ ଢାଳିଦେଲି ଆଉ ଗୋଟେ ଟମାଟର ମଧ୍ୟ ଢାଳିଦେଲି। ତାକୁ ଢାଳି ଦେଇକି ଗୋଟେ ସିଟି ଦବାକୁ ବସେଇଦେଲି। ଆରେ ହେଇ, ମୁଁ ତ ମେନ୍ କଥା କହିବାକୁ ହିଁ ଭୁଲିଗଲି। ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ନ ପକେଇଲେ କୌଣସି ତରକାରୀର ସ୍ୱାଦ ଉଠେ ନାହିଁ, ସେଥିପାଇଁ ତାକୁ ବି ମଧ୍ୟ ପକେଇଦେଲି। ଏପଟରେ କଡେଇରେ ତେଲ ଗରମ କରି ସେଥିରେ ଜିରା ଆଉ ଟିକେ ତେଜପତ୍ର, ପିଆଜ ପକେଇ ଜାରିଦେଲି। ବାଟି ରଖିଥିବା ରସୁଣ ଆଉ ଅଦା ପେଷ୍ଟକୁ ତା ଭିତରେ ପକେଇଦେଲି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଜାରିଦେଲି। ଆଉ ମୁଁ ତ ଜାଣିଛନ୍ତି ଆପଣ ମାନେ, ମୁଁ ଆଉ କୌଣସି ଜିନିଷ ପକାଏ ନାହିଁ। ତାପରେ ସିଟି ମାରିଥିବା ଟମାଟର ଆଣିକି ପକେଇଦେଲି ଆଉ ସେଥିରେ ଡାଲମା ଦେଇକି ତାକୁ ବଘାରି ଦେଲି। ଡାଲମା ଫୁଟିଲା ପରେ ତା ଉପରେ ଟିକେ ଗରମ ମସଲା ପକେଇ ବନେଇଦେଲି। ହେଇଗଲା ନା ମୋର ପଣସ କଠା ତରକାରୀ। ଆଉ ସ୍ୱାମୀ ଖାଇକି କହିଲେ ତ, ବାଃ କଣ ବନେଇଛ ମ। ଆଉ ମତେ ବି ବହୁତ ସୁନ୍ଦର ଲାଗିଥିଲା। ଏବେ ସ୍ୱାମୀଙ୍କ କଥା ଶୁଣନ୍ତୁ। ଯଦି ଡାଲମାଟା କଲ ଏତେ ସୁନ୍ଦର କଲ, ତାହେଲେ ସବୁଦିନେ ସେଇ ଡାଲମାଟା ହଉ ତ ବଢ଼ିଆ ଲାଗିବ। ସ୍ୱାମୀଙ୍କ କଥା ଶୁଣି ମୁଁ ଦୁଃଖରେ ଭାଙ୍ଗି ପଇଲି। ପୁଣି ସେଇ କଷ୍ଟ, ପୁଣି ସେଇ ଯନ୍ତ୍ରଣା। ନା